ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ସାଇରାମ। ଇଏ ହେଉଛି ଆପେ। ଏ ଆପେ ଲାଗି ଦେଖନ୍ତୁ, ମୁଁ ନେଇଛି ବିରି, କିଛି ଚଣା ଡାଲି ଆଉ ମୁଗ। ଏ ତିନିଟାକୁ ମୁଁ ବତୁରେଇ ଦେଇଥିଲି, 3-4 ଘଣ୍ଟା ଖଣ୍ଡେ ବତୁରେଇ ଦେଇଥିଲି। ବତୁରି ଗଲା, ତାକୁ ଭଲ ଭାବେ ମୁଁ ଧୋଇକି ଛାଣି ଦେଇଛି। ଏବେ ଏଇ ତିନିଟାକୁ ମୁଁ ମିକ୍ସ କରିକିରି ମାନେ ତାକୁ ବାଟିଦେବି ଗ୍ରାଇଣ୍ଡର ଜାର୍ରେ। ଆପଣ ତିନିଟା ଯାକର ପରିମାଣ ଆପଣମାନେ ସମାନ କରିପାରିବେ, ନହେଲେ ବିରି ଟିକେ କମ୍ ନେଲେ ବି ଚଳିବ। ଏ ତିନିଟାକୁ ଆପଣମାନେ ମିକ୍ସ କରିକି ଭଲ ଭାବରେ ବାଟିଦେବେ। ତାପରେ ଚିକଣ କରିକି ବାଟିଦେବେ। ବାଟି ସାରିଲା ପରେ ଏଟାକୁ ଆପଣମାନେ ଦେଖନ୍ତୁ, ମୁଁ ବଟା ସରିଲା। ଏଇଟା ବାଟିଲା ପରେ ଆପଣମାନେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ ଆଉ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେବେ, ନହେଲେ କଞ୍ଚା ଲଙ୍କା ବଟା ବି ଆପଣମାନେ ଦେଇପାରିବେ। ଆପଣମାନେ ଭଲ ଭାବରେ ଫେଣ୍ଟି ଦେବେ ଏହାକୁ ଆଉ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବେ, ଗୋଟେ ଘଣ୍ଟା ଖଣ୍ଡେ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଆପେ ଛାଞ୍ଚ ଗୋଟେ ଇଏ ନେଇଛି, ତାକୁ ଚୁଲାରେ ବସେଇଦେଲି ଗ୍ୟାସ୍ରେ। ଏଟାକୁ ଆପେ ଛାଞ୍ଚ କୁହନ୍ତି। ଏଠି ମୁଁ ଟିକେ ଟିକେ ଅଏଲ୍ ଦେଇଦେଲି। ଅଏଲ୍ ଟିକେ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼ କରିଦେବେ, ସବୁଆଡ଼େ ଯେତେ ଅଏଲ୍ ଲାଗିଯିବ। ତାପରେ ଆପଣମାନେ ଏଇ ବେଟରକୁ ଭଲ ଭାବରେ ଆଉ ଥରେ ଟିକେ ଫେଣ୍ଟି ଦେବେ। ତାପରେ ଆପଣ ଟିକେ ଟିକେ କରିକିରି ସେ ବେଟରକୁ ଆପେର ଛାଞ୍ଚ ତା ଭିତରେ ଆପଣମାନେ ବେଟର ଟିକେ ଟିକେ ଦେବେ। ସବୁ ଜାଗାରେ ସମାନ ଭାବରେ ଆପଣମାନେ ଦେବେ ବେଟରକୁ। ବେଶୀ ଫୁଲ୍ କରିବେନି, ପୁରା ଯେତିକି ତା'ର ଖାଲ ଥିବ ସେଥିପାଇଁ ଫୁଲ୍ କରିବେ। ଆଉ ତାପରେ ଆପଣମାନେ କଭର୍ କରିଦେବେ ଆଉ ଗ୍ୟାସ୍ର ଜାଳ ପୁରା କମ୍ କରିଦେବେ, ମିଡ଼ିୟମ୍ ରଖିବେ। ଟିକେ ଟାଇମ୍ ପରେ ଆପଣମାନେ ଦେଖିବେ, ଖୋଲିକି ଗୋଟେ ପଟେ ହେଇଯାଇଛି। ଆପଣମାନେ ତାକୁ ଆର ପଟେ ଲୁଟେଇ ଦେବେ, ସବୁ ଜାଗା ଏମିତି ଲୁଟେଇ ଦେବେ। ସେ ବହୁତ ଭଲ ଭାବରେ ବାହାରି ପଡ଼ିବ। ତାପରେ ଆପଣମାନେ ଆଉ ୟା ଉପରେ ଟିକେ ଅଏଲ୍ ଦେଇଦେବେ। ପୁଣି ଏଇଟାକୁ ଆପଣମାନେ କଭର୍ କରିଦେବେ ଆଉ 5 ମିନିଟ୍ ଲାଗି। ଏଟା ବି ଗ୍ୟାସ୍ ଟିକେ କମ୍ ରଖିବେ, ମିଡ଼ିୟମରେ। ପୁଣି ଖୋଲିକି ଦେଖିଦେବେ। ଦେଖନ୍ତୁ, ଏବେ ଆପେ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏଟାକୁ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ଏଟାକୁ ଟମାଟୋ ସସ୍ ନହେଲେ ଯାହା ସାଙ୍ଗେ ଖାଇବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।